ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନର୍ଥ ଗୋଆରେ ଥିବା ଜାପାନିଜ୍ ଗାର୍ଡ଼େନକୁ। ଏଇଟା ନାଁକୁ ଖାଲି ଜାପାନିଜ୍ ଗାର୍ଡ଼େନ କୁହାହେଇଛି, ଉପରେ କିଛି ନାହିଁ, ଯାହା ଅଛି ତଳେ ହିଁ ଅଛି। ଦେଖିପାରୁଥିବେ ଏଇଗୁଡ଼ା ସବୁ ପାହାଡ଼ ଉପରୁ ପ୍ରାୟ 50 ମିଟର କି 100 ମିଟର ତଳେ ହିଁ ବିଚ୍ଟା ଅଛି। ଏଇ ଦେଖୁଥିବେ, ସିଢ଼ି ଅଛି, ସିଢ଼ି ଦେଇକି ଆମେ ତଳକୁ ଓହ୍ଲଉଛୁ। ଏବେ ଯେହେତୁ ମନସୁନ୍ ଚାଲିଛି ଗୋଆରେ, ସେଇଥିପାଇଁ ଦେଖନ୍ତୁ ଚାରିଆଡ଼େ କେତେ ହରା ଭରା ଗ୍ରୀନ୍ ଦେଖାଯାଉଛି। ଏଠି ଲେଖା ବି ହେଇଛି ଶ୍ରୀ ଦୁର୍ଗା ମାତା ଶିବ ମନ୍ଦିର। ବୋଧେ ଏଇଠି ଶିବ ମନ୍ଦିର ଗୋଟେ ଅଛି ପାଖରେ। ଏହା ରାସ୍ତା ବି ଗୋଟେ ଅଛି, ଛୋଟ ରାସ୍ତାଟା। ଏଇଟା ତାର ପଶିଲା ପରେ ଏଇ ଭିତର ପଟ ରାସ୍ତାଟା। ଯେତେ ପାଖକୁ ପାଖକୁ ଗଲା ବେଳକୁ ସେତେ ଆହୁରି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ବି ଗୋଆରେ ଏତେ ବର୍ଷ ରହିଲା ପରେ ଫାର୍ଷ୍ଟ ଟାଇମ୍ ଏଇ ଜାଗାଟାକୁ ଆସିଛୁ। ଚାଲନ୍ତୁ ଦେଖିବା କେମିତି ଅଛି ଏଇ ଜାଗାଟା। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପାଖକୁ ଯାଇକି ଦେଖିବା କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ସେଇ ମନ୍ଦିରଟା, ଶ୍ରୀ ଦୁର୍ଗା ମାତା ଶିବ ମନ୍ଦିର। ଏଇଟା ସେଇ ବିଚ୍କୁ ଓହ୍ଲେଇବା ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ଉପରେ ଅଛି। ଏଇ ଦେଖନ୍ତୁ, ବିଚ୍ରେ ଏଣ୍ଟ୍ରି କରିବା ପୂର୍ବରୁ ହିଁ ଲେଖି ଦିଆହେଇଛି ଯେ ଡେଞ୍ଜର ବୋଲି। ଏବେ ସୁଇମ୍ କରିବା ପାଇଁ ଏଲାଉ ନାହିଁ, କାହିଁକି ନା ମନସୁନ୍ ଚାଲିଛି ନା। ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି କିଏ ଗୋଆ ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ମନସୁନରେ ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗିବ।